ପୁରୁଷାର୍ଥ ତା ପେଟ ତା ପଛପଟ ତା ଆଗପଟ ସୁନ୍ଦର ତା ଧନ ତାକୁ କାଢ଼ିଲ ଆଉ ତା ବିଷୟରେ ଆଉ କାହିଁ ଚର୍ଚ୍ଚା ଏଇ ନା ଏଡ଼େ ସୁନ୍ଦର ସଞ୍ଜୀବନୀ ଦିଆହେଉଛି ସେ ଲକ୍ଷ୍ମଣ ମଧ୍ୟ ଏ ରାମ ମଧ୍ୟ ହନୁମାନ ଜରିଆରେ ଦେଇନଥିଲେ ଓ ଏତେ ସଞ୍ଜୀବନୀ ଆମ କାଲି ଆମ ରାଜ୍ୟର ଯେତେ ଏକ୍ସ ଏମ୍ ଏଲ୍ ଏ ଏକ୍ସ ମନ୍ତ୍ରୀ ଏକ୍ସ ଛାତ୍ର ନେତା ଏକ୍ସ ଯୁବ ନେତା ଏକ୍ସ ଏମ୍ ପି ଗୋଟେ ମିଳନ ହୋଇଥିଲା ଆଜି ସେମିତି ଗୁଡ଼େ ଏକ୍ସ ମନ୍ତ୍ରୀ ଏକ୍ସ ଏମ୍ ଏଲ୍ ଏ ଏ ବ୍ଲକ୍ ସଭାପତି ଏକ୍ସ ବ୍ଲକ୍ ସଭାପତି ଜିଲ୍ଲା ସଭାପତି ଗୋଟେ ମିଳନ ହେଉଛି କେହି ଖୋଜୁନଥିଲେ କାହାକୁ ଯାହା ହୁଏ ଦିନେ ଗୋଟେ ମୁଁ ଆଜି ସଜେଷ୍ଟ ଆଉ କେତେ ଗୁଡ଼ିଏ ଲୋକ ରହିଛି ତାଙ୍କୁ ଖୋଜ ରାସ ବିହାର ବେହେରା ଗୋଟେ ପୁରୁଣା ଲୋକ ରହିଯାଇଛନ୍ତି ନା ନାଇଁ ତାଙ୍କର କାମ ଅଛି ତାଙ୍କ ସ୍ତ୍ରୀମାନେ ଆସିଛନ୍ତି ଏ ତାରା ସ୍ତ୍ରୀ ଆସିଛନ୍ତି ମୁଁ ତାଙ୍କୁ କହୁଥିଲି ଭାଇ ବୋଉ ତୁମେ ଆମର ଉପରକୁ ପଳେଇ ଆସ ସେ ଯେଉଁ ସଭାପତି ତାଙ୍କ ସ୍ତ୍ରୀ ନା ନାଇଁ ପାରେ ଜିଲ୍ଲା ସଭାପତି ଆଜି ଅଛି କାଲି ସ୍ତ୍ରୀ କୁଆଡ଼େ ପଳେଇବ କୁଆଡ଼େ ତାଙ୍କର କ'ଣ ଝାଡ଼ା ହେଉଛି କହିଲେ ରମେଶ କ'ଣ ଯାଇଥିଲା କୁଆଡ଼େ ନା ନାଇଁ ନା ନାଇଁ ଯାଇଥିଲା ସେ ଆସିଲେ ବିଶାଖାପାଟଣ ଆଉ ଗୋଟେ କେଉଁ ସିଟିକି ଯାଇଥିଲା ସେଠୁ ଫେରିନି ରମେଶ ବଢ଼ିଆ ଲୋକ ମୁଁ କହିପାରିବିନି ଶୁଣ ଆମେ ଡିସିସନ୍ ନେଇଛନ୍ତି ୱାନ୍ସ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଦେଖା କରି କହିଥିଲୁ ତମେ ଯାହାକୁ ପଠେଇବ ଆମେ ତାକୁ ମାନିବୁ ସେ ଶରତ ପଠେଇଛନ୍ତି ଏଇନା ଆମର ଶରତ ପଟ୍ଟନାୟକ ଯେଉଁଦିନ ଶରତଙ୍କ ଦସ୍ତଖତ ହେଲା ନିରଞ୍ଜନ ଆଉ ଇଏ ଆସିଲେ ଇଏ ଯେତେ ଦିନ କଣ୍ଟିନ୍ୟୁ କରିଛନ୍ତି ଯଦି ତମ ଭିତରୁ ଏ ମହାରଥୀ କରିଦେବେ ସଭାପତି ଏରୋଡ୍ର ଜିଦାବାଦ ଆମେ କଂଗ୍ରେସ ଲୋକ ଡିସିପ୍ଲିନ୍ ଲୋକ କେତେ ଆସିବେ କେତେ ଯିବେ କିନ୍ତୁ ଏ ଜଣେ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି ମୁଁ ଯାହା ବାଇ ଇଲେକ୍ସନ୍ ଦେଖିଲି ବଢ଼ିଆ ହେଇଛି କଂଗ୍ରେସ ଏକାଠି ଫାଇଟ୍ କରିଛି ସମସ୍ତେ ଆମେ ମିଶିଯାଇଛୁ କଲୁ କଂଗ୍ରେସକୁ କେମିତି ଆମେ 2024 ଆଣିବୁ ଓନ୍ଲି ୱାନ୍ ସଂକଳ୍ପ କଂଗ୍ରେସକୁ 2024 ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ସେବା ଦଳ ଚେଲା କୁମାର ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଶରଦ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ଆମେ ଏକ କରିବୁ ଏମ୍ପିରେ ଆଉ ଏମ୍ଏଲ୍ଏରେ ଏଠି ଓଡ଼ିଶା ସରକାର କରିବ 2024 ଏମ୍ପି ଆମର ମେଜରିଟି ଯିବେ ସେଥିପାଇଁ ସଂଗ୍ରାମ ଜାରି ରହିଲା କାଲି ସଂକଳ୍ପ କରିଛୁ ଆଜି କଲୁ ଏ ନାଇଁ ମୁଁ ଏତେ ଟା ଫାଟ ଫାଟ ଯେଉଁଠି ଥବ ଆମର 200 ଲୋକ ତାଙ୍କ ଦୁଆରେ ଯାଇ ଖାଲି ଗାନ୍ଧୀଙ୍କ ନୀତିରେ ଅନଶନରେ ବସିବୁ ତମେ ଶୃଙ୍ଖଳାକୁ ଆସ କଂଗ୍ରେସଟାକୁ ହତ୍ୟା କରନି ନିଜ ନିଜ ଭିତରେ କେହି ଡିସିପ୍ଲିନ୍ ଭାଙ୍ଗନି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ପଠେଇଛନ୍ତି ଟେଷ୍ଟ କରିବା କ'ଣ କରୁଛି ବିଲକୁଲ ହଉ ହଉ ଆମେ ଆପୋଜ୍ କରିବା ଆମେ ଯାଇ ତାଙ୍କ ଘରେ ବସିବୁ ବାବା ତମେ ଏଭଳିଆ ଡିସିପ୍ଲିନ୍ କଂଗ୍ରେସରେ ରହିକି ଡିସିପ୍ଲିନ୍ ଭାଙ୍ଗିପାରିବନି ନାଇଁ ସିଏ ଯଦି ଭଲ କାମକା ଲୋକ ତା ସେ ପେଟୁଆକୁ କାଢ଼ି ଦେଇକି ସେ ଆଗକୁ ଆସୁନ ବଢ଼ିଆ ହେବ ବାହିନୀପତି କାମ କରିବାକୁ ସେ ପେଟୁଆକୁ କାହିଁକି ହାତିକି ରଖିବ କିଏ କିଏ ଜାଣିଥିବ ସେ ସଭାପତି ଜାଣିଥିବ ତାରା ଜାଣିଥିବ ସେମିତି ପେଟୁଆ ତ କେହି ନାହିଁ ନାଇଁ ମୋତେ କାହିଁ ଦେଖାଯାଉ ନା ନା ପୁରୁଷାର୍ଥ ତା ପେଟ ତା ପଛପଟ ତା ଆଗପଟ ସୁନ୍ଦର ତା ଧନ ତାକୁ କାଢ଼ିଲ ଆଉ ତା ବିଷୟରେ ଆଉ କାହିଁ ଚର୍ଚ୍ଚା ଏଇନା ଓନ୍ଲି ୱାନ୍ ଶରଦ ପଟ୍ଟନାୟକ ନିରଞ୍ଜନ ପଟ୍ଟନାୟକ ଖରାପ ଲୋକ ନଥିଲା ଭଦ୍ର ଲୋକ ଶିକ୍ଷିତ ଲୋକ କାହା ପଇସା ଖାଇନି ସିଏ ଯେତିକି ଦିନ ରହିଛି ତା ପକେଟରୁ ଦେଇଛି ଆଉ କାହିଁ ଗୋଟେ ପୁରୁ ଆଡ଼ିକି ଯିବା ଆଗକୁ ଚାଲ।